ଯେଉଁ ମହିଳା ଆପଣଙ୍କୁ ଦେବାକୁ ଚାହେଁ ଏହି ତିନୋଟି ସଂକେତ ଦିଏ। ମହିଳାମାନେ କିଛି ଏମିତି ସଂକେତ ଦେଇଥାନ୍ତି ଯାହା ପୁରୁଷମାନେ ବୁଝିବା ଦରକାର। ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁରୁଷ ନିଜଠାରୁ କମ୍ ବୟସର ମହିଳାଙ୍କୁ ଆଉ ମହିଳା ନିଜଠାରୁ ଅଧିକ ବୟସର ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବାକୁ ସବୁଠାରୁ ଅଧିକ ପସନ୍ଦ କରିଥାନ୍ତି, ଯାହା ଧ୍ୟାନର କେନ୍ଦ୍ରବିନ୍ଦୁ ପାଲଟିଥାଏ। ସେଥିପାଇଁ ଏ ସଂସାରରେ ସ୍ତ୍ରୀ ବୁଦ୍ଧିମାନ ନଥିଲେ ଘର ଉଜୁଡ଼ିଯାଏ, ପୁରୁଷ ବୁଦ୍ଧିମାନ ନଥିଲେ ସ୍ତ୍ରୀ ଭାଙ୍ଗି ପଡ଼େ, ଉଭୟ ବୁଦ୍ଧିମାନ ନଥିଲେ ପିଲାମାନଙ୍କ ଭବିଷ୍ୟତ ଅସଜଡ଼ା ହୋଇଯାଏ। ଏହିପରି ସଂସାର ଚାଲିଥାଏ। ତେବେ ଆସନ୍ତୁ ଜାଣିବା, ଯେଉଁ ମହିଳା ଆପଣଙ୍କୁ ଦେବାକୁ ଚାହେଁ ଏହି ତିନୋଟି ସଂକେତ ଦିଏ। ସୁନ୍ଦର ଚେହେରା ଥିବା ଝିଅ ତ ଏ ଦୁନିଆରେ ଅନେକ ମିଳିଯିବେ, କିନ୍ତୁ ସୁନ୍ଦର ହୃଦୟ ଥିବା ଝିଅ ମିଳିବା ବହୁତ କଷ୍ଟକର ହୋଇପଡ଼େ। ଯେଉଁ ମହିଳା ପେଟ ଦେଖାଇ ଉପର ଦେଖାଇ ପୁରୁଷଙ୍କ ଆଗରେ ଯିବାସିବା କରନ୍ତି, ସେହି ମହିଳା ସେହି ଇଚ୍ଛା ରଖି ପୁରୁଷଙ୍କୁ ଆକର୍ଷିତ କରନ୍ତି। 2. ଯେଉଁ ମହିଳା ଅନେକ ସମୟରେ ଚୁଟି ଛାଡ଼ି ପୁରୁଷଙ୍କୁ ଆକର୍ଷିତ କରିଥାଏ, ତାର ମନରେ ଥାଏ ଅନେକ କାମନାର ଆଶା। 3. ଯଦି କୌଣସି ମହିଳା ଆପଣଙ୍କ ସହିତ କଥା ହେବା ସମୟରେ କି ଆପଣ ତାଙ୍କ ଆଖପାଖରେ ଥିବା ସମୟରେ ନିଜ ବାଳକୁ ଅଧିକ ଛୁଇଁଥାନ୍ତି ବା ଆଉଁସିଥାନ୍ତି, ତେବେ ବୁଝିଯାଆନ୍ତୁ ସେହି ମହିଳା ଆପଣଙ୍କୁ ପସନ୍ଦ କରନ୍ତି। ସେହି ଜିନିଷ ଦେବାକୁ ଇଚ୍ଛା କରନ୍ତି ଯାହା ସେ କହିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।